ମୁହୂର୍ତ୍ତରେ ଫୁଲ ମାଳ ଡୁବ ଏଠି କାହା ବାହାଘର ହଉଛି? ଏଇଠି ମୋ ମଦ ଅନୁଷ୍ଠାନ ବାହାଘର ହବରେ। କାହା ସହିତ ବାହାଘର? ୟାର ଆମ ରାଜା ବିଷ୍ଣୁ ତମର ଏତେ ବରଷ ମୋ ବିଷ୍ଣୁପ୍ରିୟା ସହିତ ମଧୁର ବାହାଘର କରୁଛ। ମଧୁ ତୋ କଥା ମୁଁ ପରେ ବିଚାର କରିବି। ବିଷ୍ଣୁପ୍ରିୟା ମୋ ପାଖକୁ ଆସ। ମୁଁ ଖାଲି ମନ୍ଦିରରୁ ମୋ ଜଗାକୁ ଦର୍ଶନ କରିପାରେ, ତାପରେ ମଧୁ ତୋ କଥା ମଧ୍ୟ ବୁଝି। ମା ମୁଁ ଖାଲି ଟିକେ ମନ୍ଦିରରୁ ଫେରେ, ଆସିଲେ ତମମାନଙ୍କ କଥା ବି ଛାଡ଼। ମୁଁ ତା ପାଖକୁ ଏ ମୁହୂର୍ତ୍ତ ଅଛି।